ସାର୍ କଳିଙ୍ଗ ଭାରତୀ ଯାଇଥିଲା, ଟ୍ରେନିଂ ନେଉଥିଲା ସାର୍, 3 ମାସ ନେଇକି ଆସିଥିଲା। ତାପରେ 6 ତାରିଖ ସାର୍ ଛାଡ଼ିଲି, 13 ତାରିଖ ସେ ସକାଳୁ ଶୁଣିଲା ମୋ ପୁଅ ସାର୍ ଖଟ ଉପରେ ଗଳି ପଡ଼ିଛି। କୋଉ ଟ୍ରେନିଂ ନେଉଥିଲା ସେ କଳିଙ୍ଗ ଭାରତୀ? ସେ କ'ଣ ସାର୍ ଟ୍ରେନିଂ ମୁଁ କହିପାରିବିନି, ଜାଣିନି ସାର୍ ସେ କଥା। ୟୁଟ୍ୟୁବ କ'ଣ ୟୁଟ୍ୟୁବ ନା କ'ଣ ସାର୍ କହୁଥିଲା ମୋ ପୁଅ। ଖଟ ଉପରୁ ଗଳି ପଡ଼ିଲା ବୋଲି କିଏ କହିଲେ ସାର୍? ମୋ ଭାଇ ବୋଝି ଛାଡ଼ିଦେଲେ, ସେଇ କହିଲେ, ସେଇ ଫୋନ୍ କଲେ। ଆଜ୍ଞା ମୁଁ ନଥିଲି ସାର୍ ଘରେ, ଯାଇଥିଲି ସିନା ପୁରୀ କାମ ଥିଲା ସାର୍। ପୁରୀରେ ମୁଁ ସକାଳୁ ମୋତେ ଫୋନ୍ କଲେ, କହିଲେ ଏମିତି ଏମିତି, ଆଉ ଭାଇନା କେଉଁଠି ଅଛି? ମୁଁ କହିଲି ମୁଁ ପୁରୀରେ ଅଛି। ନା ଶୀଘ୍ର ଆସ ଭାଇନା, ଏଇ ଯେଉଁ ପୁଅ କ'ଣ ଦେହ ଖରାପ, ସେନ୍ସଲେସ୍ ହେଇଯାଇଛି, ଖଟ ଉପରୁ ଗଳି ପଡ଼ିଛି, ତାକୁ ମେଡ଼ିକାଲ ନେଇଗଲେଣି। ମୁଁ ଆଉ କିଛି କହି ଫୋନ୍ଟା କାଟିଦେଲା, ମୁଁ ଫୋନ୍ କଲି ବି ରିସିଭ୍ କଲେନି। ଆଜ୍ଞା ସଦର ଥାନା ଫଣ୍ଡରେ ସାର୍। ଆଜ୍ଞା ଆପଣ କେମିତି ଭାବୁଛନ୍ତି ଯେ ପୁଅକୁ, ପୁଅ ସେ କହିଲେ ଗଳି ପଡ଼ିଲା, ଆଜ୍ଞା ଆପଣ କହୁଛନ୍ତି ଯେ ସେ ଗଳି ନାହିଁ ତାକୁ ମାରି ଦେଇଛନ୍ତି, ଆଜ୍ଞା କେମିତି ଆପଣ ଅନୁଭବ କରୁଛନ୍ତି? ସାର୍ ମୋ ପୁଅ ଗୋଟେ ଚକୋଲେଟ୍ ସାର୍ ଖାଏ ନାହିଁ, କେମିତି ପୁଅ ଆପଣ ପଚାରିବେ ଗାଁରେ? ପୁଅ କହିବେ ମୋ ବାପା, ମୁଁ ବାପା ମିଛ କହିବି ନାହିଁ। ତାହେଲେ ତାକୁ ମାରି ଦେଇଛନ୍ତି, ମଦ ଫଦ ପିଇଛନ୍ତି, PhD କରିଛନ୍ତି ସାର୍, ସେ ଡାକିଛନ୍ତି, ସେ ନଦୀବାର ବିରୋଧ କରିବା ତାକୁ ସାର୍ ମାରି ଦେଇଛନ୍ତି। ତ କିଏ ପକେଇ ଖଟ ସେଠି ଯୋଉ ପଡିଛି, ଆଜ୍ଞା ସେଟା କେତେ ଉଞ୍ଚାର ଖଟ ଏ 1.5 ଫୁଟ ସାର୍ ଉଞ୍ଚା ହବ, ଗୋଟେ କଳା ଛୁଆ ସାର୍ ପଡ଼ିଲେ ମରିବନି। ଆଉ ତାକୁ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି? ଆଜ୍ଞା ଥାନାରେ FIR ଦେଲୁ 14 ତାରିଖ ଦିନ ସାର୍ ସକାଳୁ। ସାର୍ ସେ କହିଲେ କୁଆଡ଼େ ଆଇଲୁ? IAS କହିଲେ ସିଏ ମରି ସୁଇସାଇଡ୍ କରିଦେଇଛି 3 ଦିନ ହେଲାଣି। ମୁଁ କହିଲି ସାର୍ ଆପଣ କେମିତି ଜାଣିଲେ? ନା ମୁଁ ଶୁଣିଛି। ଆପଣଙ୍କୁ ଆଗୁଆ କହିଲେ ସଦର IAS ଯେ ସୁଇସାଇଡ୍ କରିଦେଇଛି? ଆଜ୍ଞା ଆପଣ କ'ଣ ଏବେ ଚାହୁଁଛନ୍ତି? ସାର୍ ମୋର ନ୍ୟାୟ ଦରକାର, ମୋ ପୁଅ ତ ସାର୍ ମିଳିବନି, ମୋର ନ୍ୟାୟ ଦରକାର। ଆପଣ ପୁଅକୁ କେତେ ବର୍ଷ ହେଇଗଲା? 19 ବର୍ଷ ସାର୍। ସାର୍ ବହୁତ କଷ୍ଟ କରି ମୁଁ ତାକୁ ବଢ଼େଇଥିଲି। କ'ଣ ପାଠ, ମେଟ୍ରିକ ପାସ୍ କରେ ନା କ'ଣ? ଆଜ୍ଞା ମେଟ୍ରିକ ପାସ୍ କରି +2 ସାର୍ ପାସ୍ କରିଥିଲା, ପୁରୀରେ ପଢ଼ୁଥିଲା ଗୋଟେ ମଧ୍ୟାହ୍ନ ଘରେ। ବହୁତ କଷ୍ଟ ସାର୍ ସେ କରିଛି, ମୁଁ ବି ବହୁତ କଷ୍ଟ କରିଛି। ଆପଣ ଅଭିଯୋଗ କଲା ପରେ ବି ପୋଲିସ ପ୍ରଶାସନ କେହି ସାର୍ ଶୁଣୁନାହାନ୍ତି? କେହି ପୋଲିସ ପ୍ରଶାସନକୁ ଆପଣ ଅଭିଯୋଗ କଲା ପରେ ଆଜ୍ଞା ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି କି? ସାର୍ FIR ନେଇଛି, FIR କପି ଏପର୍ଯ୍ୟନ୍ତ ଦେଉନାହାନ୍ତି, କହୁଛନ୍ତି ରିପୋର୍ଟ ଆସିଲେ ଦେବୁ। ରିପୋର୍ଟ ସାର୍ ଆସିବ ନାହିଁ, ତାକୁ ବନ୍ଦ କରିଦେଇଛନ୍ତି ମେଡ଼ିକାଲ ସେଠି। ମୁଁ କହିଲି ସାର୍ ମଙ୍ଗଳା ଥାନାକୁ ଗଲି, ସଦର ଥାନାକୁ ପ୍ରଥମେ ଗଲି, ତାପରେ ମଙ୍ଗଳା ଥାନାକୁ ଗଲି। ମୁଁ କହିଲି ସାର୍ କପିଟା ଦିଅନ୍ତୁ, ନା କପି ତମର ମିଳିବନି। ମୁଁ କହିଲି ସାର୍ କାହିଁକି? ନା ମଙ୍ଗଳା ଥାନା ପଠେଇନି। ମୁଁ କହିଲି ସାର୍ ମଙ୍ଗଳା ଥାନାକୁ ଯିବି ନା କାହିଁକି ଯିବ? ତଥାପି ମୁଁ କହିଲି ସାର୍ ସେ ସାହୁବାବୁ ନେଇଛନ୍ତି କେସ୍, ତଥାପି ଗୋଟେ ଲେଖିକି ଦିଅନ୍ତୁ ତାଙ୍କ ନମ୍ବର, ଯିଏ ସାର୍ ଯାହା ପାଖେ ମୋର ଦିଆଯାଇଥିଲା ଜିନିଷ ସେ ଲେଖିକି ଦେଲେ ନମ୍ବର ନୁହଁ, ତାଙ୍କ ନାଁଟା ସାର୍ ନାଁ ଯାଇକି କହନ୍ତୁ ଏଠି କହିଲି ମଙ୍ଗଳାବାର ଥାନାରେ, ସେଠୁ ସିଏ ନାହାନ୍ତି କହିଲେ, ସେ ନାହାନ୍ତି। ମୁଁ କହିଲି ସାର୍ ଟିକେ ତାଙ୍କ କେମିତି କ'ଣ ମୋର ରିପୋର୍ଟ ନେଇଥାନ୍ତି, ରିପୋର୍ଟ ସାର୍ ଯେଉଁଠି ଦିଆହେଉଛି ପଚାରିଲି, ସେ କହିଲେ କୁଆଡ଼େ ହେଲେ ରିପୋର୍ଟ ଏଠି କିଛି ଦିଆଦେଇ ନାହିଁ ତୁମକୁ, ସେ ଥାନାବାଲା ନେବେ, 3 ମାସ ପରେ ରିପୋର୍ଟ ଦିଆ ହେବ। ମୁଁ କହିଲି ଆଜ୍ଞା ମୋ ପୁଅ ମରିଯାଇଛି, ମୋର ଟିକେ ଦରକାର। ସାର୍ ମୋ ସାଙ୍ଗେ ଏବେ ବି ଫୋନ୍ କରିନାହାନ୍ତି ନା, ଏବେ ବି ସାର୍ କଥାବାର୍ତ୍ତା ହୋଇନାହିଁ, ହେଇନାହିଁ। ସାର୍ ମୋ ଭାଇ ବୋଉ ସମ୍ପୂର୍ଣ୍ଣ ଏଥିରେ ଅଛନ୍ତି, ସିଏ ସାର୍ ସବୁଥିରେ ଅଛନ୍ତି, ଆପଣ ସେଇଆକୁ ଯଦି ଧରିବେ ସିଏ ସବୁ କହିବ। ସାର୍ କିଏ କରନ୍ତି? ଆଜ୍ଞା ନାହିଁ, ବ୍ଲକ ଥ୍ରୁ କରି ନେଇ ଛାଡ଼ିଛନ୍ତି ସେଠି, ସେଇ ନେଇ ମୋ ପୁଅକୁ ଫୋନ୍ କରି ସେଇ ନେଇ ଛାଡ଼ିଛି। ଆପଣଙ୍କ ଭାଇ ବୋଉ ବ୍ଲକ ତରଫରୁ ଛାଡ଼ିଛନ୍ତି? ଆଜ୍ଞା ଭାଇ ବୋଉ ରୁହନ୍ତି କୋଉଠି? ସେଇଠି ରହୁଛନ୍ତି ଆମ ଘରେ, ପ୍ରଣତି ଦାସ। ଭାଇ ବୋଉ କଥା କହୁଛନ୍ତି? ଆଜ୍ଞା ଭାଇ ବୋଉ ବ୍ଲକ ର କ'ଣ ଅଛନ୍ତି ସାର୍? ସେ ଦଲାର ଏମିତି ବୁଝାବୁଝି କରୁଛନ୍ତି ସାର୍, ଆଉ ମୁଁ ଜାଣିନି କ'ଣ। ନାଁ କ'ଣ? ପ୍ରଣତି ଦାସ ସାର୍। ପୁଅଟା ଯେତେବେଳେ ମେଡ଼ିକାଲରେ ସେଠୁ ଗଲା ମେଡ଼ିକାଲକୁ, ତମେ କାହିଁକି ବନ୍ଦ କଲ ନାହିଁ? ନାଇଁ ମୁଁ ସେଟା କିଏ ଜାଣିନାହିଁ, ମୁଁ ମୋର ଇଏ କରିଛି, ମୁଁ ତ ଡାକିଲେ ମେଡ଼ିକାଲ ମୁଁ ଗଲି, ପ୍ରମାଣ ଦେବୁ ମାରିଛି, ପ୍ରମାଣ ଦେବୁ ସାକ୍ଷି ଦେବୁ, ଇଏ କରିଦେବୁ ସେ କରିଦେବୁ। ସାର୍ କଳିଙ୍ଗ ଭାରତୀ ଛାତ୍ରବାସରେ ସନ୍ଦେହଜନକ ଛାତ୍ରର ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଦାବି କଲା ସଦର BJP। କଟକ ଜିଲ୍ଲା ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ଗତି ରାଉତ ପାଟଣା ଅଞ୍ଚଳର ପ୍ରକାଶ ଦାସଙ୍କ ପୁଅ ରଘୁନାଥ ଦାସ, ଯାହାଙ୍କ ବୟସ 19 ବର୍ଷ, କୁଶଲ ତାଲିମ ପାଇଁ କଟକ ସଦର ବ୍ଲକ ତରଫରୁ ମନୋନୀତ ହୋଇ କଳିଙ୍ଗ ଭାରତୀ ଛାତ୍ରାବାସରେ ରହୁଥିଲେ। ଗତ November 12 ଦିନ ମଧ୍ୟରାତ୍ରିରେ ପୁଅର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ତେବେ ମୃତ ରଘୁନାଥଙ୍କ ବାପା ପ୍ରକାଶ ଦାସ କଟକ ସଦର ଥାନାରେ ମୋ ପୁଅକୁ କିଏ ମାରିଦେଇଛି ବୋଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପ୍ରକାଶ ବାବୁଙ୍କର ଅଭିଯୋଗ ହେଲା ଯେ ପୋଲିସ କାହା ଚାପରେ ପଡି ଠିକ ଭାବେ ତଦନ୍ତ କରୁନାହିଁ। ଆଜ୍ଞା ମୁଖ୍ୟ କାଳ ମୋ ପୁଅ କଥା ସାର୍ ଜଣାପଡ଼ୁନି, କି ସତ କି ଜଣ ଜାଣି ହେଉନି ସାର୍, କଥାଟା ବହୁତ ଲୁଚିକି ରହିଛି ସାର୍। ସେ ଆଳୁଚଡ଼ୁ କହୁଛନ୍ତି, ବହୁତ ଅଲଗା ଅଲଗା କଥା କହୁଛନ୍ତି, ସତ ସାର୍ ବାହାରୁନି। ସତଟାକୁ ଟିକେ ପୁଅକୁ ମାରିଦେଲେ ସାର୍, ସେଠି କେମିତି ମୃତ୍ୟୁ ତ ହେଇଯାଇଛି? ସକାଳୁ ଆମେ ଶୁଣିଲା ବେଳକୁ ସାର୍
ପୁଅ ମୁଁ ରାତି 10ଟାରେ କଥା ହେଇଛି, ସକାଳ ସାରା ଦେଖିଲା ବେଳକୁ ପୁଅ କ'ଣ ଖଟ ତଳୁ ଗଳି ପଡ଼ିଛି, ଗଳି ପଡ଼ିଲା ପରେ ମୁଁ ଯାଇ ମେଡ଼ିକାଲ ସାରା ଦେଖିଲା ବେଳକୁ ସେ ସେଠି ଡେଥ୍ ହେଇଯାଇଛି। ଥାନାରେ ଏଫଆଇଆର୍ ଦେଇଥିଲୁ ସାର୍। ପୋଲିସ କହିଲେ ଯେ ସେଦିନ କହିଲେ କହିଲେ ସେ ସୁଇସାଇଡ଼ କରିଯାଇଛି, ଏବେ ବି କହୁଛି ସୁଇସାଇଡ଼ କରିଛି ସାର୍। ସୁଇସାଇଡ଼ ପିଲାର ଇଏ ହେଲା ପରେ ତମକୁ ଡାଇରେକ୍ଟ ଖବର ଦେଇଥିଲେ ନା ତମ ଅଲଗା ଲୋକ ଜରିଆରେ ଶୁଣି? ଅଲଗା ଅଲଗା ଲୋକ ତମକୁ କଲେଜ କର୍ତ୍ତୃପକ୍ଷ କି ହଷ୍ଟେଲ କର୍ତ୍ତୃପକ୍ଷ ଖବର ଦେଇନାହାନ୍ତି? ନା, ଆଜି ପର୍ଯ୍ୟନ୍ତ କେହି କିଛି ମୋତେ ଖବର ଦେଇନାହାନ୍ତି, କହିନାହାନ୍ତି। ତେଣୁ ରାଜ୍ୟ ବିଜେପିର ପୂର୍ବତନ ସମ୍ପାଦକ କଟକ ସଦର ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ମଲ୍ଲିକଙ୍କ ନେତୃତ୍ୱରେ ହୃଷିକେଶ ସେନା, ଗୋକୁଳ ପ୍ରଧାନ ଏବଂ ପ୍ରକାଶ ବାବୁ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦିଲୀପ ମଲ୍ଲିକ, କଟକ ସଦର ଭାଜପା ନେତା। କ'ଣ କହିବେ ଆଜି ଆସିଥିଲେ ପୋଲିସ ମୁଖ୍ୟ କାର୍ଯ୍ୟାଳୟ? ଆମେ ଆଜି ଆସିଥିଲୁ ପୋଲିସ ରାଜ୍ୟ ମୁଖ୍ୟାଳୟକୁ ଆମର ପୋଲିସ ମହାନିର୍ଦ୍ଦେଶକ ଭେଟିବା ପାଇଁ। ଏଥିପାଇଁ ଆମର କଟକ ସଦର ବ୍ଲକ ଅନ୍ତର୍ଗତ ଗତିରାଉତ ପାଟଣାର ଜନକ ଛାତ୍ର ଯିଏ ରଘୁନାଥ ଦାସ, ପିତା ପ୍ରକାଶ ଦାସ, ଯିଏକି ପଣ୍ଡିତ ଦୀନଦୟାଲ ଯେଉଁ ଆମର କୁଶଳ କୌଶଳ ବିକାଶ ଯୋଜନାରେ ସେ ଆମର କଳିଙ୍ଗ ଭାରତୀ ଯେଉଁ ଅନୁଷ୍ଠାନ ହେଇଛି ସ୍କିଲ୍ ଡେଭଲପମେଣ୍ଟ ଇଣ୍ଡିଆର କାର୍ଯ୍ୟ କରୁଛି, ଯିଏ ଶିକ୍ଷା ଦେଉଛି, ସେଠି ହଷ୍ଟେଲରେ ସେ ରହିଥିଲା ବେଳେ ସେଠି ମୃତ୍ୟୁ ତାଙ୍କର ହେଲା। ସେଦିନ ରାତିରେ ସେ ତାଙ୍କର ବାପାଙ୍କ ସହିତ ରାତି 10ଟାରେ କଥା ବି ହେଇଛି ଏବଂ ସକାଳୁ ଖବର ଆସିଲା ଯେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ପାଖକୁ ଖବର ଆସିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଦୁଇ ମାସ ପରେ ମଧ୍ୟ କ'ଣ ହେଲା, କାହିଁକି ସେ ମୃତ୍ୟୁବରଣ କଲା, କିଭଳି ଭାବରେ ମୃତ୍ୟୁବରଣ କଲା ଏବଂ ମୃତ୍ୟୁବରଣର କାରଣ କ'ଣ, ଏ ସମସ୍ତ କଥା ଯେଉଁ ପୋଲିସର ଦାୟିତ୍ୱ ଏ ପର୍ଯ୍ୟନ୍ତ ସମସ୍ତେ ଅନ୍ଧାରରେ ଅଛନ୍ତି ଏବଂ ତାଙ୍କର ପରିବାର ବାରମ୍ବାର ଯାଇକରି ଥାନାରେ ଅଭିଯୋଗ କରିବା ଏବଂ ଥାନାରେ ଗୁହାରି କରିବା ପରେ ମଧ୍ୟ ପୁଅର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ମିଳିଲା ନାହିଁ। ସେଇଥିପାଇଁ ତାକୁ କିଭଳି ଭାବରେ ପ୍ରକୃତ ତଦନ୍ତ ହେବ ଏବଂ ତାର ମୃତ୍ୟୁର ରହସ୍ୟ ଜଣାପଡ଼ିବ ସେଥିନେଇ ଆଜି ଆମେ ତାଙ୍କ ବାପାଙ୍କ ସହିତ ଆମର ଅନ୍ୟାନ୍ୟ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ସ୍ଥାନୀୟ ନେତୃତ୍ୱ ସମସ୍ତେ ମିଶିକରି ଆମେ ଆସିଥିଲୁ ଆଜି ମୁଖ୍ୟାଳୟଙ୍କୁ ଡିଜୁଙ୍ଗ ଭେଟିବା ପାଇଁ। ତେବେ ପୋଲିସ ମହାନିର୍ଦ୍ଦେଶକଙ୍କ କୌଣସି କାମ ପାଇଁ ଅନୁପସ୍ଥିତ ଥିବାରୁ ADCP YK ଜେଠୱାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଏହାର ତଦନ୍ତ କରି ଏହି ଘଟଣାରୁ ଜଲ୍ଦି ପର୍ଦ୍ଦା ହଟିବ ବୋଲି ପ୍ରତିଶ୍ରୁତି ଦେଇଥିଲେ YK ଜେଠୱା। କଟକ ସଦରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।